ରୋହନ ତାର ଆପଣମାନଙ୍କୁ ନମନ। ବର୍ତ୍ତମାନ ହୋଲିକା ଦହନ ଆସୁଛି। ବର୍ଷକୁ ଥରେ ଯାହା ଏପରି ମୁହୂର୍ତ୍ତ ଆସେ, ସେଥିରେ ଆମେମାନେ କୌଣସି ଏପରି କାର୍ଯ୍ୟ କରିପାରିଲେ ସୁଖ ସମୃଦ୍ଧି ବହୁତ କିଛି ମିଳିବା ସହ ଲାଇଫ୍ ମ୍ୟାନେଜମେଣ୍ଟ ହେଲ୍ଥ ମ୍ୟାନେଜମେଣ୍ଟ ପାଇଁ ବଡ଼ ଶୁଭ ଅଟେ। ଏହା ସହ ଗୃହରେ କୌଣସି ପ୍ରକାରର ଦୋଷକୁ ଦୂର କରିଥାଏ। ନେଗେଟିଭ୍ ଆର୍ଥିକ ସ୍ଥିତି, ରୋଗକୁ ଦୂର କରେ, ଶୋକକୁ ଦୂର କରେ। କ'ଣ କରିବେ? ଏପରି ସ୍ଥାନ ଦେଖିବେ ଯେଉଁଠି ପ୍ରପର ୱେରେ ହୋଲିକା ଦହନ ପୂଜା ପାଠ ଆଦି ହେଉଛି। ହୋଲିକା ଦହନର ପ୍ରତି ଗାଁ ସହରରେ ଆଜି ଦେଖିବାକୁ ମିଳୁଛି। ହୋଲିକା ଦହନର ଭସ୍ମ ବଡ଼ ଶୁଭ ଅଟେ। ତାନ୍ତ୍ରିକ ମାନ୍ତ୍ରିକ ଯୋଗୀ ସାଧକ ଯେଉଁମାନେ ଅନୁଷ୍ଠାନ କରନ୍ତି ସେମାନେ ଏହି ଦିନକୁ ଖୋଜିଥାନ୍ତି। ବଡ଼ ସରଳ ଏହି ଉପାୟ। ହୋଲିକା ଦହନର ଭସ୍ମକୁ ଅଳ୍ପ ଘରକୁ ନେଇ ଆସିବେ। ଲୁଣ ମିଶ୍ରିତ ପାଣିରେ ଏକ ଚୁଟକି ସେହି ଭସ୍ମ ପକାଇ ଗୃହରେ ପୋଛିଲେ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ନେଗେଟିଭକୁ ଦୂର କରିଥାଏ। ଯଦି ପୋଛିବାରେ କିଛି ଅସୁବିଧା ଆସେ ତେବେ ହୋଲିକା ଦହନର ଭସ୍ମକୁ ଏକ ପାତ୍ରରେ ରଖି ସେଥିରେ ରାଇ ମିଶାଇ ତା ସହ ଗୋଟା ଲୁଣ ମିଶାଇ ରଖିବେ। ଗୃହର କୌଣସି ସ୍ଥାନରେ ରଖିପାରିବେ, ଯେପରି ପିଲାମାନଙ୍କର ଷ୍ଟଡି ରୁମ୍, ରୋଷେଇ ଗୃହ, ଶୟନ କକ୍ଷ, ଏପରିକି ଡ୍ରଇଂ ରୁମ୍ରେ ବି ରଖିପାରିବେ। ଦ୍ୱିତୀୟ ଉପାୟଟି ହେଲା ହୋଲିକା ଦହନର କିଛି ଏପରି ଦ୍ରବ୍ୟ ମିଶାଇବେ ଯେପରି ଆମକୁ ପ୍ରପର ସେପ୍ ଦେଇପାରିବ। ଦେଖନ୍ତୁ, ସିଜନ୍ ଚେଞ୍ଜ ହେଉଛି। ଗୃହରେ ମଶା, ମାଛି, ଅସରପା, ଭାଇରାଲ ଇନଫେକ୍ସନକୁ ଦୂର କରିବା ପାଇଁ ଏସବୁ ପଦାର୍ଥର ହୋମ କରିବା ଶ୍ରେଷ୍ଠ। କିନ୍ତୁ ମୋ ମତରେ ହୋଲିକା ଦହନରେ ପକାଇବା ଅନେକ ପରିମାଣ ଶୁଭ ଫଳ ଦେଇଥାଏ। ଯେତେ ପ୍ରକାର ଖାଦ୍ୟଶସ୍ୟ ଅଛି, ଖାଦ୍ୟଶସ୍ୟକୁ ଜନ୍ମକୁଣ୍ଡଳୀରେ ଦେଖିଲେ କୌଣସି କଷ୍ଟକାରୀ ଗ୍ରହର ସମ୍ବନ୍ଧୀୟ ଖାଦ୍ୟଶସ୍ୟ ନେଇ ହୋମ କରିବେ, ନଚେତ୍ ହୋଲିକା ଦହନରେ ପକାଇବେ। ଯଦି ନିଜର ଇଷ୍ଟମନ୍ତ୍ର ଉପରେ ବିଶ୍ୱାସ ଅଛି, ଯେଉଁ ମନ୍ତ୍ର ଆପଣଙ୍କୁ ସୁଲଭ, ସେ ମନ୍ତ୍ର ପାଠ କରି ସେହି ଶସ୍ୟକୁ ହୋଲିକା ଦହନରେ ପକାଇବେ। ହୋଲିକା ଦହନ ବାମରୁ ଡାହାଣକୁ ପରିକ୍ରମା କରି ସେହି ଗ୍ରହର ଶସ୍ୟ ନେଇ ମନ୍ତ୍ର ଜପ କରିବା ଏବଂ ସାମଗ୍ରୀକୁ ଅଗ୍ନିରେ ପକାଇବେ। କଳା ରାଶି, ଜଅ, ରାଇ, ସୋରିଷ, ଗୁଗୁଲ, ଅଗର, ଟଗର, କର୍ପୂର, ଲବଙ୍ଗ, ମଟର, ଚଣା, ଗହମର ବାଲି ଇତ୍ୟାଦି। ଆମର ବାୟୁମଣ୍ଡଳକୁ କିପରି ଶୋଧିତ କରିପାରିବା? ଆମେ ହବନ ସାମଗ୍ରୀକୁ ନେଇ ଅଗ୍ନିରେ ପକାଇବା ଦ୍ୱାରା ଯେଉଁ ଧୂଆଁ ସୃଷ୍ଟି ହୁଏ, ତାହା ସହ ମନ୍ତ୍ର ଜପର ଧ୍ୱନି ଆମର ବାୟୁମଣ୍ଡଳକୁ ଶୋଧିତ କରିପାରିବ। ଜନ୍ମକୁଣ୍ଡଳୀ ଅନୁସାରେ ଯେଉଁ ଧାତୁ ଆପଣଙ୍କୁ ସୁଇଟେବଲ୍ ସେ ଧାତୁକୁ ଆଣିବେ। ଦେଖନ୍ତୁ, ଗୋଲ୍ଡ ସମସ୍ତେ ଆଣିପାରିବା ପାଇଁ ସକ୍ଷମ ନୁହନ୍ତି। ତା ବଦଳରେ ପିତ୍ତଳକୁ ନେଇପାରିବେ। ନିଜ ବାମ ହାତର କନିଷ୍ଠ କିମ୍ବା ଅନାମିକା ଆଙ୍ଗୁଠିର ଏକ ରିଙ୍ଗ କରିବେ। ହୋଲିକା ଦହନ କିଛି ସମୟ ପୂର୍ବରୁ ସେଠାରେ ପୋତିବେ ଏବଂ ଥଣ୍ଡା ହେଲା ପରେ ହୋଲିକା ଦହନ ଯେତେବେଳେ ଥଣ୍ଡା ପଡ଼ିଯିବ, ସେଠାରୁ ସେହି ରିଙ୍ଗକୁ କାଢ଼ି ଘରକୁ ନେଇ ଆସିବେ। କଞ୍ଚା କ୍ଷୀରରେ ଧୋଇ ସଫା କରି ଧାରଣ କରିବେ। ଏତେ ପରିମାଣ ଚମତ୍କାର ଦେଖିବାକୁ ମିଳିଥାଏ, ତାର କଳ୍ପନା ବାହାରେ। ଏହା ଏକ ରତ୍ନର କାର୍ଯ୍ୟ କରିଥାଏ।